ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବାହାରିଛି ପୁରୀରୁ କୋଣାର୍କ ଯିବା ପାଇଁ। ତ ଏବେ ଆମେ ବାଇକ୍ ଧରିକି ସିଧା ଚାଲିଗଲୁ ପୁରୀ ବସଷ୍ଟାଣ୍ଡ ଆଡ଼କୁ। ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଆମକୁ କୋଣାର୍କ ବସ୍ ମିଳିଯାଇଥିଲା। ଆମ ବସ୍ରେ ବସି ଯିବାରେ ଲାଗିଥିଲେ କୋଣାର୍କ ମନ୍ଦିର ଆଡ଼େ। କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲେ ଚନ୍ଦ୍ରଭାଗା ସି ବିଚ୍ ପାଖରେ। ଫାଇନାଲି ଆମେ ପହଞ୍ଚି ଯାଇଥିଲେ କୋଣାର୍କ ମନ୍ଦିର ପାଖରେ। ବସରୁ ଓହ୍ଲେଇ ମନ୍ଦିର ଯିବା ରାସ୍ତାରେ କିଛି ଏମିତି ସୁନ୍ଦର ସୁନ୍ଦର ଦୋକାନ ଆଉ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଥିଲା। ତ ତାକୁ ଦେଖୁ ଦେଖୁ ଆମେ ପହଞ୍ଚି ଯାଇଥିଲେ ମନ୍ଦିର ଗେଟ୍ ପାଖରେ। ତ ଇଏ ହେଉଛି ଏଣ୍ଟ୍ରି ଗେଟ୍। ତ ଫାଇନାଲି ମୁଁ ଏତେ ସମୟ ପରେ ପହଞ୍ଚିଗଲି ମନ୍ଦିର ଭିତରେ। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଭ୍ୟୁ କିଛି ଏମିତି ଅଛି। ତ ଏଇ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ 1250 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଆଉ ଏହାକୁ ତିଆରି କରିଥିଲେ ରାଜା ନରସିଂହ ଦେବ। ତ ଏଇ ମନ୍ଦିରଟି ସୂର୍ଯ୍ୟଦେବଙ୍କର ରଥ ଆକାରରେ ତିଆରି ହେଇଥିଲା। ତ ଏଇ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ 12 ବର୍ଷ ଲାଗିଥିଲା। Oh! ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।